ଗୁପଚୁପରେ ଯେମିତି ଗୋଟେ ମସଲାଟା ଯେମିତି ଆଳୁ ମଟର ଫଟର ଅଛି ସେଭଳି ଗୁପଚୁପରେ ଗୋଟେ ବହୁତ ସାରା ଆଇଟମ୍ ମିଶା ହେଇକି ଫେଣ୍ଟା ହେଇଛି ଭାଇ ରିମେକ୍ କିମିତି। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଯାଇଛି ଆପଣଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ଧରିକି ଯେଉଁଥିରେ କି ଆମେ ଆଜି ଯିବା କୁଆଡ଼େ ଗୁପଚୁପ ମୁଭି ଦେଖିବା ପାଇଁ। ସେ ଗୁପଚୁପ ମୁଭି ସିନେମା ହଲ୍ରେ ଲାଗିସାରିଛି, 10 June ଆଜି ରିଲିଜ୍ ହେଉଛି। ସୋ ଯିବା ଦେଖିବା କ'ଣ ହେଇଛି ମୁଭି। ଗୁପଚୁପ ତ ଆପଣ ସମସ୍ତେ ଖାଇଥିବେ, କିନ୍ତୁ ଗୁପଚୁପ ଫାର୍ଷ୍ଟ ଟାଇମ୍ ମୁଭି ଆମେ ଦେଖିବା। ଶୈଳେନ୍ଦ୍ର ଭାଇ ଆଉ ଅମ୍ଳାନ ଭାଇଙ୍କର ମୁଭି ଯିବା ଦେଖିବା। ବହୁତ ସାରା କମେଡ଼ିଆନ୍ ବି ଅଛନ୍ତି, ସନ୍ତୁ ନିଜ ଭାଇ ଆଉ ପପୁବମ୍ ଭାଇ ଫନି ଅନୁଳେ ବି ଅଛନ୍ତି। ଦେଖିବା କ'ଣ ହେଇଛି ମୁଭି। ଟ୍ରେଲରରୁ ତ ମୁଭିଟା ଭଲ ଲାଗୁଥିଲା, ରିମେକ୍ କି ନାହିଁ ସେଇଟା ଦେଖିସାରିଲା ପରେ ହିଁ ଜଣାପଡ଼ିବ। ଆଉ ସେଠି ପହଞ୍ଚିକି ମୁଭି ଦେଖିସାରିଲା ପରେ ଆପଣଙ୍କୁ ଟୋଟାଲ ରିଭ୍ୟୁ ଦେବି, ଆପଣ ଯିବା ଦରକାର କି ନାହିଁ ଆଉ ଫ୍ୟାମିଲି ସାଙ୍ଗରେ ଯିବି କି ନାହିଁ ସବୁ କହିବି। ସୋ ଡିଟେଲ ଦେଖିବା ପାଇଁ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଆଉ ଡେରି ନକରି ମୁଭି ଯିବା। ସୋ ଦେଖନ୍ତୁ କେତେ ସୁନ୍ଦର ନଜାରା, ଆଉ ଏଇଥିରୁ ଦେଖିକି ଆପଣମାନେ ଜାଣିପାରୁଥିବେ ମୁଁ ଆଜି କେଉଁଥିରେ ଯାଉଛି। ଆଜ୍ଞା ହଁ, ଆପଣମାନେ ଠିକ୍ ଗେସ୍ କଲେ, ମୁଁ ଆଜି ବସ୍ରେ ଯାଉଛି। ଆର୍ଥର ଭଳିଆ ଯେମିତି ପ୍ରେମ ମୁଭି ବସ୍ରେ ଯାଇଥିଲି ସେମିତି ଆଜି ବସ୍ରେ ଯାଉଛି, କାହିଁକିନା ସାଙ୍ଗମାନଙ୍କୁ ଡାକିଲି କେହି ଗଲେନି, କାହିଁକିନା ଓଡ଼ିଆ ଫିଲ୍ମ। ସାଙ୍ଗମାନେ ମୋତେ ଆର୍ଥର ଭଳିଆ ପାଟି କଲେ, କହିଲେ କୁଆଡ଼େ ଯାଉଛୁ କ'ଣ ଫିଲ୍ମ। ମୁଁ କହିଲି ଗୁପଚୁପ ମୁଭି ଯାଉଛି, ସେମାନେ ଜାଣିବି ନାହାନ୍ତି ରିଲିଜ୍ ହେଇଛି ବୋଲି। ମୁଁ ଯାଉଛି, ଆପଣଙ୍କୁ ଡିଟେଲରେ କହିବି କ'ଣ ହେଇଛି ମୁଭି। ସୋ ଦେଖନ୍ତୁ ଆସିକି ମୁଁ ପହଞ୍ଚିଗଲିଣି, ଆଉ ଟିକେ ସମୟ ଲାଗିବ, ଚାଲି ଚାଲି ଯାଉଛି। ଏଇ ଦେଖନ୍ତୁ ଶ୍ରେୟା ସତୀ ହଲ୍, ଦେଖନ୍ତୁ ମୁଁ ହଲ୍ ପାଖରେ ପହଞ୍ଚି ସାରିଛି। ଜୁରାସିକ୍ ୱାର୍ଲ୍ଡ ଲାଗିଛି, ଆଉ ମେଜର୍ ଲାଗିଛି, ଏପଟେ ଦେଖନ୍ତୁ ଗୁପଚୁପ ଲାଗିଛି। ଜୁରାସିକ୍ ୱାର୍ଲ୍ଡ ତ ମୁଁ ନିଶ୍ଚୟ ଆସିବି, ବ୍ଲଗ୍ ବି ଆସିବ, ଆପଣମାନେ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଚ୍ୟାନେଲ୍ଟା, କାରଣ 2-3 ଦିନ ଲାଗିବ, ଟିକେ କାମ ଅଛି। ସେପଟେ ଟିକେଟ୍ଟା ତା ପାଖରେ, ଏ ଦେଖନ୍ତୁ ଆପଣଙ୍କ ରୁଦ୍ର ଭାଇ ସେପଟେ ଯାଉଛନ୍ତି, ରୁଦ୍ର ମହାରଣା। ଚାଲ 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 ଭିତରୁ ଚାଲ, ମୁଁ ଯାଉଛି। ଆରେ ଖୋଲୁନ, ଟାଇମ୍ କେତେ ହେଲାଣି କି? 2 ମିନିଟ୍ କ୍ରେଡିଟ୍ ଦେବ ଯାହାହେଲେ। ତୁମକୁ ମୁଭି ଯାଏଁ ଷ୍ଟାର୍ଟ ହେଇନି, ସୋ ଆପଣଙ୍କୁ ଦେଖେଇବି ଚେୟାର୍ସ ଗୁଡ଼ା ଫାଙ୍କା ଅଛି ନା ନା ଫୁଲ୍ ଅଛି ଆର୍ଥର ଅପେକ୍ଷା। କେତେ ନମ୍ବର କୁହ, କେତେ ନମ୍ବର? ଏ କେତେ କିରେ ଆମର ଟିକେ ଲାଇନ 11-12 ନା ନା 12-13 ଦେଖି, 12-13 ମୋର 14 କ'ଣ ଆଇର ଏ କ'ଣ କ'ଣ ସେଟା ଆମର ହେଇଯିବି। ଦେଖନ୍ତୁ ସିଟ୍ ଗୁଡ଼ା ଏବେ ତ ଫାଙ୍କା ଅଛି, କିନ୍ତୁ ୟା ପରେ ଫୁଲ୍ ହେଇପାରେ, ଦେଖିବା ଲାଷ୍ଟ ପର୍ଯ୍ୟନ୍ତ ଅପେକ୍ଷା କରିବା କେତେ ଜଣ ଆସୁଛନ୍ତି, ଫିଲ୍ମ ଷ୍ଟାର୍ଟ ହେଇନି। ସୋ ଚାଲନ୍ତୁ ଦେଖିବା। ସ୍ୱାର୍ଥର ଯେଉଁ ପ୍ରେମମ୍ ଯାଇଥିଲି ତା ଅପେକ୍ଷା ହଲ୍ ଟିକେ ଫୁଲ୍ ଅଛି, କାରଣ ମୁଭିର କାଷ୍ଟ ଆଣ୍ଡ କ୍ରିଉ ମେମ୍ବର ବି ଆସିଥିଲେ। ସୋ ଚାଲନ୍ତୁ ଟିକେ ପଚାରିଦେବା କେମିତି ଲାଗିଲା ମୁଭି। ହ୍ୟାଲୋ ନମସ୍କାର ଭାଇ, କୁହନ୍ତୁ। ମାନେ କହିବି ଆଜି ସିନେମା ଦେଖିବାକୁ ଆସିଛି, ବହୁତ ଖୁସି ଲାଗୁଛି। ଆପଣ କେଉଁଠି ଆସିଛନ୍ତି? ଗୁପଚୁପରେ ଯେମିତି ଗୋଟେ ମସଲାଟା ଯେମିତି ଆଳୁ ମଟର ଫଟର ଅଛି ସେଭଳି ଗୁପଚୁପରେ ଗୋଟେ ବହୁତ ସାରା ଆଇଟମ୍ ମିଶା ହେଇକି ଫେଣ୍ଟା ହେଇଛି, ତେଣୁ ଆପଣମାନେ ଆସନ୍ତୁ ଗୁପଚୁପ ଦେଖନ୍ତୁ ଏବଂ ରିଭ୍ୟୁ ଦିଅନ୍ତୁ, ଯଦି ଭଲ ହେଇଛି ଭଲ କରିବେ, ଯଦି ଖରାପ ହେଇଛି ଖରାପ କରିବେ। ଥ୍ୟାଙ୍କ ୟୁ ଭାଇ। ରିମେକ୍ କି ମୁଭି? ରିମେକ୍ ତ ମୁଁ କହିପାରିବିନି, ସେ ଫୁଲ୍ ଅରିଜିନାଲ ଷ୍ଟୋରି ମୁଁ ଯଦି ଦେଖୁଛି, କାହିଁକିନା ମୁଁ ହିନ୍ଦୀ ବି ଅଳ୍ପ ଦେଖେ, ତେଣୁ ପୁରା ଅରିଜିନାଲ, ତେଣୁ ଆପଣ ଦେଖନ୍ତୁ, ଯଦି କି ଦେଖିଥିବେ ଦେଖନ୍ତୁ, ସେମିତି ଥିଙ୍କିଙ୍ଗ ସବୁ କହିହେବନି ଯେ ଆମେ ଯେଉଁଟା ଭାବିଛେ କାଲିକି ନ ଭାବିଥିବା, ସେମିତି ହେଇପାରେ, କିନ୍ତୁ ସେ ବସିକି ଲେଖିଛନ୍ତି, ଇଏ କରିଛନ୍ତି। ମୁଁ ତ ପରେ କିନ୍ତୁ ମୁଁ ଦେଖିଲି, ମୁଁ ସେ ଲାଷ୍ଟ ଦେଇଛି ଭାଇ, ମୁଁ ସେ ଲାଷ୍ଟରେ 2 ମିନିଟ୍ ଖଣ୍ଡେ ଆସିକି ଭାଇଙ୍କି କିନ୍ତୁ ପବନ ଆସେ ବୋଲେ ମୁଁ ଶୁଣୁ ଭାଇ, କିନ୍ତୁ ଫାଷ୍ଟ ଯେଉଁ ରୋଲ୍ କଲେ ଭାଇ, ମାଷ୍ଟର ରୋଲ୍ ଭାଇ, କେମିଷ୍ଟ୍ରି ମାଷ୍ଟର ଆମ ମନେ ପଡ଼ିଗଲା କଥା। ହଁ ତୁମେ ଯେମିତି ମାଷ୍ଟର ଅଛନ୍ତି ଆଜ୍ଞା, ତେଣୁ ସମସ୍ତଙ୍କ ଲାଇଫ୍ରେ ଥାନ୍ତି କ'ଣ ଲାଗିଲା ମୁଭି? ପ୍ରପର୍ କ୍ୟାରେକ୍ଟର ଜଷ୍ଟିଫାଏଡ୍ ହେଇଛି, ପ୍ରତ୍ୟେକଟି ଚରିତ୍ରକୁ ସେ ଧ୍ୟାନ ଦେଇଛନ୍ତି, ଗୋଟେ ଓଭରାଲି ପ୍ୟାକେଜ୍ ଲାଗୁଛି, ଭଲ ଲାଗୁଛି, ଏଣ୍ଟରଟେନିଂ ପ୍ୟାକେଜ୍ ଅଛି, ସଙ୍ଗ ଗୁଡ଼ା ବି ଭଲ ଭଲ, ମ୍ୟୁଜିକ୍ BGM ଇଆର ସ୍ପେଶାଲ କ୍ୱାଲିଟି, BGM ଯିଏ କରିଛନ୍ତି ବହୁତ ମ୍ୟୁଜିକାଲ ସେନ୍ସ ବହୁତ ବଢ଼ିଆ ଅଛି ହେଲା। ସୋ ଏବେ ମୁଭି ଦେଖିକି ଆଇଲି, ଗୁପଚୁପ ମୁଭି, ଆପଣ ଯାହାକୁ ବେଶୀ ଭଲ ପାଆନ୍ତି ଶୈଳେନ୍ଦ୍ର ଭାଇ ଆଉ ଅମ୍ଳାନ ଭାଇଙ୍କର ମୁଭି ଦେଖିକି ଆଇଲି। ସୋ ମୁଭିଟା ମୋତେ ଭଲ ଲାଗିଲା, ତ ମୁଭିଟା ଆପଣ ସମସ୍ତେ ଯାଆନ୍ତୁ, ଏନ୍ଜୟ କରନ୍ତୁ, ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ଓଡ଼ିଆ ଫିଲ୍ମ ସମସ୍ତେ ଦେଖିବା ଦରକାର,
ରିମେକ୍ ହଉ କି ରିମେକ୍ ନ ହଉ, ରିମେକ୍ ନ ହେଇଥିବା ମୁଭି ଆମେମାନେ ଅଧିକ ସପୋର୍ଟ କରିବା, କିନ୍ତୁ ରିମେକ୍ ହେଇଥିବା ମୁଭି ଯେଉଁଟାକି ବହୁତ ଭଲ ରିମେକ୍ ହେଇଛି ସେଗୁଡ଼ାକୁ ବି ଆମେ ସପୋର୍ଟ କରିବା। ତ ଭିଡ଼ିଓଟିକୁ ଯଦି ଭଲ ଲାଗିଛି ତାହେଲେ ଲାଇକ୍ ନିଶ୍ଚୟ କରିବେ ଆଉ ଚ୍ୟାନେଲ୍ଟା ସବସ୍କ୍ରାଇବ୍ କରିବେ, କାରଣ ଏଇଭଳିଆ ଛୋଟ ଛୋଟ ଆଉ ବଡ଼ ବଡ଼ ମୁଭିର ରିଭ୍ୟୁ ଆଉ ଭ୍ଲଗ୍ ସବୁ ଆପଣଙ୍କ ପାଇଁ ଧରିକି ଆସିବି, ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ ସବୁ ଲୋକ ଯେମିତି ମୁଭି ଦେଖିବେ। ସୋ ଦେଖା ହେବା ଆଉ ଗୋଟେ ଭ୍ଲଗ୍ରେ, ଯେଉଁଠି ମୁଁ ଆପଣଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଭ୍ଲଗ୍ ଧରିକି ଆସିବି। ସେ ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତୁ ଆଉ ଦେଖୁଥାନ୍ତୁ ମୋର ସବୁ ଭିଡ଼ିଓ। ଧନ୍ୟବାଦ।